ନମସ୍କାର ସମସ୍ତଙ୍କୁ, welcome to my channel. ଆଜିର ବିଷୟ, ଯୌତୁକକୁ ନା କୁହନ୍ତୁ, ସେ ନୋ ଟୁ ଡାଉରି। ବାହାଘର ଏକ ପବିତ୍ର ବନ୍ଧନ, ସୁନା ରୂପା ନୁହେଁ ଆଗ, ପୁଅ ଓ ଝିଅର ଦୁଇଟି ମନ ସୁନାଠାରୁ ପ୍ରାୟ ଅଧିକ। ପ୍ରିୟ ବନ୍ଧୁଗଣ, ଆଜିର ବିଷୟ ଯୌତୁକ ପ୍ରଥା ସମ୍ବନ୍ଧୀୟ। ଏହା ଆମ ସମାଜର ବଡ଼ କଳଙ୍କ। ଏହି ଯୌତୁକ ପ୍ରଥା ସମସ୍ତ ନାରୀ ଜାତିଙ୍କ ପାଇଁ ବଡ଼ ଅଭିଶାପ ମଧ୍ୟ। ଭାରତରେ ହିନ୍ଦୁ ସମାଜରେ ଯୌତୁକ ପ୍ରଥା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ରହିଛି। ଆମ ହିନ୍ଦୁ ଧର୍ମରେ ଥିବା ପ୍ରାୟ ସବୁ ସମ୍ପ୍ରଦାୟରେ ଅବଶ୍ୟ ଯୌତୁକ ପ୍ରଥା ନାହିଁ। କେତେକ ସମ୍ପ୍ରଦାୟରେ ବରପକ୍ଷରୁ କନ୍ୟା ପକ୍ଷକୁ ବିପୁଳ ଅର୍ଥ ଦେଇ କନ୍ୟା କିଣିବାକୁ ପଡ଼ିଥାଏ। କିନ୍ତୁ ପାଶ୍ଚାତ୍ୟ ଶିକ୍ଷା ପ୍ରବେଶ କଲା ପରେ ହିନ୍ଦୁ ଧର୍ମର ସବୁ ସମ୍ପ୍ରଦାୟର ଶିକ୍ଷିତ ଲୋକମାନେ ହିଁ ବେଶୀ ଯୌତୁକ ଦାବି କରି ବସିଲେଣି, ଯାହାକି ଅତି ଲଜ୍ଜାର ବିଷୟ। ଯୌତୁକର ପରିମାଣ ଯେ ପର୍ଯ୍ୟନ୍ତ କନ୍ୟା ପିତାର ଶକ୍ତି ଓ ଇଚ୍ଛା ଉପରେ ନିର୍ଭର କରୁଥାଏ, ସେ ପର୍ଯ୍ୟନ୍ତ କନ୍ୟା ପିତାର କୌଣସି ଅସୁବିଧା ଦେଖାଯାଏ ନାହିଁ। କିନ୍ତୁ ଆମ ଆଧୁନିକ ହିନ୍ଦୁ ସମାଜରେ ବରପକ୍ଷ ଯେପରି ଯୌତୁକ ଦାବି କରି ବସିଲେଣି, ତାହା ନ କହିବା ଭଲ। ସତେ ଯେପରି କନ୍ୟା ଘରେ ଥୋଇଦେଲା ଭଳି ଦାବି କରିଥାନ୍ତି। ଏହି ଯୌତୁକ ମୂଲଚାଲ ପାଇଁ ଏକ ସଭା ମଧ୍ୟ ନିର୍ଲଜ୍ଜ ଭାବେ ବରପକ୍ଷରୁ ଆୟୋଜନ କରାଯାଇଥାଏ ଏବଂ ସେଠି ନିର୍ଦ୍ଧାରଣ କରାଯାଏ ଯେ ଯେପରିକି ନଗଦ 50,000, ଲକ୍ଷେ, 2 ଲକ୍ଷ, ତାଠୁ ଉର୍ଦ୍ଧ୍ୱ ଏବଂ ଗୃହ ଉପକରଣ ଆକାରରେ ଗାଡ଼ି, ଟିଭି, ଫ୍ରିଜ୍ ଆଦି ନାନାଦି ପ୍ରକାର ସୌକିନ ସାମଗ୍ରୀ ଏବଂ ସୁନା ଅଳଙ୍କାର ଇତ୍ୟାଦି। ଏତେ ସବୁ ଦାବି କରି କନ୍ୟା ପକ୍ଷକୁ ସିଧାସଳଖ ଶୋଷଣ କରିଥାନ୍ତି, ଯାହାକି କନ୍ୟା ପିତାମାତାଙ୍କର ଶକ୍ତି ସାମର୍ଥ୍ୟ ଠାରୁ ଅଧିକା ହୋଇଥାଏ। ଫଳରେ ଏହାକୁ ଦେଇ ନପାରି ପିତାମାତାମାନେ ଏଠି ସେଠି ଋଣ କରଜ କରି ଝିଅକୁ ବିବାହ କରିଥାନ୍ତି। ଶେଷରେ ଋଣ ବୋଝ ଶୁଝି ନପାରି ନିଜ ଘର ଦ୍ୱାର ବିକ୍ରି କରି ବୃଦ୍ଧାବସ୍ଥାରେ ରାସ୍ତା କଡ଼କୁ ଚାଲି ଆସିଥାନ୍ତି। ଏହା ଅତି ଦୁଃଖର ବିଷୟ। ଆଉ କେତେକ କ୍ଷେତ୍ରରେ କନ୍ୟା ପକ୍ଷ ବରପକ୍ଷକୁ ପ୍ରତିଶ୍ରୁତି ଦେଇ ବିବାହ କରିଥାନ୍ତି। ବିବାହ ପରେ ଯୌତୁକ ଦାବି ଅନୁସାରେ ଦେଇ ନପାରି କନ୍ୟା ପକ୍ଷକୁ ବରପକ୍ଷରୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଏପଟେ ବିଚାରା ନବବଧୂ ବାପ ଗୃହକୁ ଯାଇ ନପାରି, ଶାଶୁ ଘରେ ଯନ୍ତ୍ରଣା ସହି ନପାରି ଶେଷରେ କନ୍ୟାଟି ଗୋଟିଏ ହିଁ ରାସ୍ତା ବାଛିଥାଏ, ଯାହାକି ଆତ୍ମହତ୍ୟା, ନିଜକୁ ଝୁଲେଇ ଦେଇଥାଏ। ଏହିଭଳି ଭାରତ ମାଟିର ହଜାର ହଜାର ନବବଧୂ ଝିଅମାନେ, ମା ମାନେ ଏଇ ଯୌତୁକ ଜୁଇରେ ବଳି ପଡୁଛନ୍ତି। ଏହାଠୁ ଦୁଃଖଦ ବିଷୟ ଆଉ କ'ଣ ହୋଇପାରେ? ଏହିଭଳି ଯୌତୁକ ଭିତ୍ତିକ ନିର୍ଯାତନାର କାହାଣୀ ପ୍ରତିଦିନ ଖବରକାଗଜରେ ପ୍ରକାଶିତ ହୋଇଥାଏ। ଆହୁରି ମଧ୍ୟ ସମ୍ବାଦପତ୍ରରେ ଆସିନଥିବା ଖବର ଅସଂଖ୍ୟ। ଆସ ଆମେ ଶପଥ ନେବା, ଯୌତୁକକୁ ନା କହିବା। ଆସ ଆମେ ଶପଥ ନେବା, ଯୌତୁକକୁ ନା କହିବା। ଯୌତୁକ ଏକ ନୀଚ ପରମ୍ପରା, କରିଥାଏ କନ୍ୟାକୁ ଶୋଷଣ। କେତେ ଯେ ଝିଅ ବୋହୂ ବଳି ପଡ଼ନ୍ତି ଏହାର କାରଣ। ଦୟାପୂର୍ବକ ଯୌତୁକ ଦାବି କରନ୍ତୁ ନାହିଁ। ଯୌତୁକ ଦାବି କ'ଣ ପାଇଁ? ପ୍ରକୃତରେ ଦେଖିବାକୁ ଗଲେ ବରପକ୍ଷରୁ ଯୌତୁକ ଦାବି କରିବା ଯଥାର୍ଥ ନୁହେଁ। କାରଣ ବର ନିଜର ଆବଶ୍ୟକତା ଓ ବଂଶ ରକ୍ଷା ପାଇଁ କନ୍ୟା ଗ୍ରହଣ କରିଥାଏ। କନ୍ୟା ଯେତେବେଳେ ବର ଗୃହକୁ ଯାଏ, ସେତେବେଳେ ସେ ସେଠାରେ ନାନା ପ୍ରକାର ଗୃହ କାମରେ ଶ୍ରମଦାନ କରିଥାଏ। ମନେ ରଖିବା ଉଚିତ ଯେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କୁ ପରିବାରର ଅଧିକ ଶ୍ରମ କରିବାକୁ ପଡ଼ିଥାଏ। ସାରା ଜୀବନ ନିଜ ଜନ୍ମମାଟି ଛାଡ଼ି ବର ପାଖରେ ବଂଶ ରକ୍ଷା କରିବା ସହ ଘରର ସମସ୍ତ କାର୍ଯ୍ୟ କରିଥାଏ। ଏପରି ସ୍ଥଳେ କନ୍ୟାର ସମସ୍ତ ବ୍ୟୟ ବର ନିଜ ଉପାର୍ଜନରୁ ବହନ କରିବା ନ୍ୟାୟସଙ୍ଗତ ଅଟେ। ତେଣୁ କନ୍ୟା ପିତାମାତାଙ୍କ ଠାରୁ କୌଣସି ଯୌତୁକ ଦାବି କରିବା ସମ୍ପୂର୍ଣ୍ଣ ଭୁଲ ଅଟେ। ଯୌତୁକ ପ୍ରଥାର ଆରମ୍ଭ। ଭାରତର ହିନ୍ଦୁ ସମାଜରେ ନାନାଦି ପ୍ରକାର କୁସଂସ୍କାର ମୁଣ୍ଡ ଟେକି ଉଠିଥିଲା। ସେଥିମଧ୍ୟରୁ ସତୀଦାହ ପ୍ରଥା, ନରବଳି, ବୃଦ୍ଧା ବ୍ୟକ୍ତି ସହ ବାଳିକା ବିବାହ ଇତ୍ୟାଦି, ଯାହା ଆମ ସମାଜକୁ କାଳକ୍ରମେ କଳଙ୍କିତ କରିଥିଲା। ଇଂରେଜ ଶାସନ ସମୟରେ ବୁଦ୍ଧିଜୀବୀଙ୍କ ମତାମତ କ୍ରମେ ଏହାକୁ ମୂଳପୋଛ କରାଗଲା। ସେହି ସମୟରେ ଏହି ଯୌତୁକ ପ୍ରଥା କିଛି ନଥିଲା। ଆମ ଦେଶ ସ୍ୱାଧୀନତା ପାଇବା ପରେ ଆଧୁନିକ ଶିକ୍ଷାର ବିସ୍ତାର ଫଳରେ ଯୌତୁକର ପ୍ରଥାର ବ୍ୟାପକ ହୋଇପଡ଼ୁଛି। ବର୍ତ୍ତମାନ ଯୁଗରେ ଶିକ୍ଷିତ ଓ ଅଶିକ୍ଷିତ ସମସ୍ତେ ନିଜ ନିଜ ସ୍ତରରେ ବହୁ ପରିମାଣରେ ଯୌତୁକ ଦାବି କରି ହିନ୍ଦୁ ବିବାହ ନୀତିର ପବିତ୍ରତା ଓ ମର୍ଯ୍ୟାଦା ନଷ୍ଟ କରିବା ସହ ଏକ ବିରାଟ ସାମାଜିକ ସମସ୍ୟା ସୃଷ୍ଟି କରୁଛନ୍ତି। ଫଳରେ ଆମ ସମାଜ ନଷ୍ଟ ହେଉଛି। କେବେ ବଦଳିବ ଆମ ମନୋଭାବ ଯୌତୁକ ବିହୀନ ବାହାଘର, ସେବେ ହୋଇଯିବ ସବୁ ବାହାଘର ସୁଖ ସଂସାରର ଗନ୍ଥାଘର। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଯୌତୁକ ପ୍ରଥାକୁ ବିଲୋପ କରିବାକୁ ଅନୁରୋଧ କରୁଛି। ମୁଁ ସମସ୍ତ ଯୁବପିଢ଼ି ଏବଂ ବରପକ୍ଷକୁ ହାତ ଯୋଡ଼ି ନିବେଦନ କରୁଛି ଯେ ଯୌତୁକକୁ ନା କୁହନ୍ତୁ। ଯୌତୁକ ନୁହେଁ, ଏକ ଉତ୍ତମ ଗୁଣବାନ କନ୍ୟାକୁ ବାଛନ୍ତୁ। ସୁନା ଅଳଙ୍କାର ନୁହେଁ, ସୁନା ଭଳି ବୋହୂକୁ ବାଛନ୍ତୁ। ଧନ ସମ୍ପତ୍ତି ନୁହେଁ, ଏକ ଉତ୍ତମ ପରିବାର ବାଛନ୍ତୁ। କନ୍ୟାମାନେ ମଧ୍ୟ ଶପଥ ନେବା ଉଚିତ ଯେ ଯୌତୁକ ଦାବି କରିଥିବା ବରମାନଙ୍କୁ ବିବାହ କରିବେ ନାହିଁ। କନ୍ୟା ପିତାମାତାମାନେ ମଧ୍ୟ ଶପଥ କରିବା ଉଚିତ ଯେ ଯୌତୁକ ଦାବି କରୁଥିବା ବରପକ୍ଷଙ୍କୁ କନ୍ୟାଦାନ କରିବେ ନାହିଁ। ତାହେଲେ ହିଁ ଆମ ସମାଜ ଦିନେ ବଦଳିବାର ବିଶେଷ ସହାୟକ ହେବ। ଆସ ଆମେ ଶପଥ ନେବା, ଯୌତୁକକୁ ନା କହିବା। ଆସ ଆମେ ଶପଥ ନେବା, ଯୌତୁକକୁ ନା କହିବା। ଆମ ସମାଜକୁ ଆମେ ଗଢ଼ିବା, ଏକ ଉତ୍ତମ ସମାଜ ଗଠନ କରିବା, ଏକ ଉତ୍ତମ ସମାଜ ଗଠନ କରିବା। ଏହି ଭିଡ଼ିଓକୁ ଆପଣମାନେ ଏତେ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହା ଆମ ସମାଜ ବଦଳିବାରେ ସହାୟକ ହେବ। ଯୌତୁକ ଲୋଭ ରଖୁଥିବା ବ୍ୟକ୍ତିମାନଙ୍କୁ ବଦଳାଇବାରେ ସାହାଯ୍ୟ କରିବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।